କାବୁଲରେ ବଡ଼ ବିସ୍ଫୋରଣ, କାବୁଲ ବିମାନବନ୍ଦର ବାହାରେ ସିରିଏଲ ବିସ୍ଫୋରଣ। ଇଏ ହେଉଛି ସେହି ବିସ୍ଫୋରଣର ଦୃଶ୍ୟ ଯାହାକୁ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। କାବୁଲ ଏୟାରପୋର୍ଟ ପାଖରେ ସିରିଏଲ ବିସ୍ଫୋରଣ ପରେ ବିମାନବନ୍ଦରରେ ଲୋକେ ଜୀବନ ବଞ୍ଚାଇବାକୁ ଦୌଡ଼ାଦୌଡ଼ି କରିଥିଲେ। ଏକ ପ୍ରକାର ଭୟ ଏବଂ ଆତଙ୍କର ବାତାବରଣ ସୃଷ୍ଟି ହୋଇଥିଲା କାବୁଲ ବିମାନବନ୍ଦରରେ। ଅନେକ ରକ୍ତାକ୍ତ ଅବସ୍ଥାରେ ଥିବା ମଧ୍ୟ ସୂଚନା ମିଳିଛି। ବିସ୍ଫୋରଣରେ ଅନେକ ଆହତ ହୋଇଥିବା ସୂଚନା ମିଳିଛି। ଆହତଙ୍କ ମଧ୍ୟରେ ତିନି ଜଣ ଆମେରିକୀୟ ସୈନ୍ୟ ମଧ୍ୟ ଥିବା ଜଣାପଡ଼ିଛି। ବିସ୍ଫୋରଣ ନେଇ ପେଣ୍ଟାଗନ୍ ପ୍ରେସ୍ ସଚିବ ଜନ୍ କିର୍ବି ସୂଚନା ଦେଇଛନ୍ତି। ପ୍ରଥମ ବିସ୍ଫୋରଣଟି ବିମାନବନ୍ଦର ବାହାରେ ବରୁଣ ହୋଟେଲ ନିକଟରେ ହୋଇଥିଲା। ଏହାର କିଛି ସମୟ ପରେ ପୁଣି ଏକ ଆତ୍ମଘାତୀ ବିସ୍ଫୋରଣ ଘଟିଥିଲା। ଆମେରିକା, ଅଷ୍ଟ୍ରେଲିଆ ଏବଂ ବ୍ରିଟେନ୍ କାବୁଲ ବିମାନବନ୍ଦରରେ ଆତଙ୍କୀ ଆକ୍ରମଣର ଆଶଙ୍କା ପ୍ରକଟ କରିଥିଲେ। ଏହା ସହିତ ନିଜ ନାଗରିକମାନଙ୍କୁ ବିମାନବନ୍ଦରରୁ ଦୂରେଇ ରହିବାକୁ ଅପିଲ କରିଛନ୍ତି। ତେବେ ବିସ୍ଫୋରଣ ପାଇଁ କେହି ନିଜକୁ ଦାୟୀ କରିନଥିବା ବେଳେ ଏହା ଏକ ଆତଙ୍କୀ ଆକ୍ରମଣ ବୋଲି ତାଲିବାନ ପକ୍ଷରୁ କୁହାଯାଇଛି। ସନ୍ଦେହ କରାଯାଉଛି ବିସ୍ଫୋରଣ ପଛରେ ଆଇଏସ୍ଆଇଏସ୍ ଆତଙ୍କୀ ସଂଗଠନର ସମ୍ପୃକ୍ତି ରହିଛି। ଏନେଇ କିଛି ସ୍ପଷ୍ଟ ହୋଇନାହିଁ। ଆଫଗାନିସ୍ତାନକୁ ତାଲିବାନ କବ୍ଜାକୁ ନେବା ପରେ ସରକାର ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଏହା ଏକ ବଡ଼ ବିସ୍ଫୋରଣ ବୋଲି କୁହାଯାଉଛି। ବିସ୍ଫୋରଣ ପରେ କାବୁଲ ଅଞ୍ଚଳରେ ଭୟ ଓ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। Gracias.